ପାଣି ଟୋପେ ପାଇବା ପାଇଁ ଚାଲିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ଦେଖନ୍ତୁ ଏହି ଦୃଶ୍ୟ କେମିତି ପାଣି ପାଇଁ ଲାଗିଛି ଲମ୍ବା ଲାଇନ। ନଦୀରୁ ନେଉଛନ୍ତି ପିଇବା ପାଇଁ। ଏହି ହେଉଛି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଗ୍ରାମାଞ୍ଚଳର ଦୃଶ୍ୟ। ପିଇବା ପାଇଁ ଲୋକଙ୍କୁ ଜୁଆ ଖୋଳିବାକୁ ପଡ଼ୁଛି ଆଉ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପିଇବା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଗୋଟିଏ ପଟେ ପ୍ରଚଣ୍ଡ ତାତି ଆଉ ଅନ୍ୟ ପଟେ ଜଳ କଷ୍ଟ। ଆଉ ଏ ହେଉଛି ଭବାନୀପାଟଣାର ମାଦିଗୁଡ଼ା ଗ୍ରାମ ପଞ୍ଚାୟତ। ଆଉ ଏଠିକାର ଲୋକଙ୍କ ପାଇଁ ତେଲ ନଦୀ ପାଲଟିଛି ଜୀବନରେଖା। ପାଣି ଅସୁବିଧା ଦେଖ ଭଉସେ, ଇଟା ଶୁଖା ବାଲି ପାଣି କୁଡ଼ୁସୁଁ, ପାଣି ପାଜରୁସେ, ତ ସେଥିର୍ ଲାଗି ଅସୁବିଧା ହଉସେ। ଆଠେ ପାଣିକେ ଲଙ୍କି କରଉସୁଁ ଆର୍ ଖଣ୍ଡେ ବୁଗୁସୁଁ, କେତେ କଷ୍ଟ ଖଣ୍ଡେ ବୁଗୁସୁଁ ଆରୁ ନଉସୁଁ। ସେନେ ଛୁଆ ପିଲା କନ୍ଦା ବୁବା ଚାଲୁସେ, ଏଜନ୍ ପାଣି ନେଲେ ତ ପିଇବେ। ପାଣି ଅସୁବିଧା ହେବାରୁ ନଦୀକେ ପାଣି ଆଣି ଆସୁଛୁଁ, ଶୁଖା ବାଲିରୁ କୁଡ଼ି କରି ପାଣି ଏତେ ଜଙ୍ଗେ ପାଣି ଡେଗି କରି ଆମେ ଆଣୁଛୁଁ। ଛୁଆ ପିଲା ସୁସେବ ହେବାର୍ ଲାଗି ଇଟା ନେଇ ଆସୁଛୁଁ, ପାଣି ତ ବାହାରିବାର ନାହିଁ। ହଁ, ଆଗେ ଯେନ୍ତା ଥିନୁ ଏବେ ସେନ୍ତା ହୁଏ, କିଛି ସୁବିଧା ତ ନାଇଁ କରବାର୍। ଆମେ ସରକାରକେ ଭୋଟ ଦଉଛୁଁ, ଭୋଟ ନଉଛତ୍, କିଛି ସୁବିଧା ନେଇ ଦଉଛତ୍। ଭବାନୀପାଟଣା ବ୍ଲକ ମାଦିଗୁଡ଼ା ପଞ୍ଚାୟତରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଗ୍ରାମରେ 10ରୁ ଉର୍ଦ୍ଧ୍ୱ ନଳକୂପ ଅଛି, ହେଲେ ଅର୍ଦ୍ଧାଧିକ ଅଚଳ ହୋଇପଡ଼ିଛି। କେଉଁ ନଳକୂପରୁ ପାଣି ବାହାରୁଛି ତ ଆଉ କେଉଁ ନଳକୂପରୁ ପାଣି ଆସୁନାହିଁ। ଗ୍ରାମରେ ଥିବା ଷ୍ଟାଣ୍ଡ ପୋଷ୍ଟ ନାମକୁ ମାତ୍ର ଦୀର୍ଘ ଦିନ ହେବ ଖରାପ ହୋଇପଡ଼ିଛି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ତେଲ ନଦୀକୁ ନିଜ ଆଶା ଭରସା ଭାବି ନେଇଛନ୍ତି। ପ୍ରବଳ ଖରାରେ ତତଲା ବାଲିରେ 4 କିଲୋମିଟର ଚାଲି ଚାଲି ଯାଇ ତେଲ ନଦୀରେ ବାଲି ଚୁଆଁ କରି ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ତେବେ ତେଲ ନଦୀରୁ ପାଣି ଲାଞ୍ଚିଗଡ଼ରେ ଥିବା କମ୍ପାନୀକୁ ଯାଉଥିବା ବେଳେ ଲୋକେ କିନ୍ତୁ ପାଣି ଟୋପେ ପାଉନାହାନ୍ତି ଆଉ ଏହି କଥାକୁ ସ୍ୱୀକାର କରିଛନ୍ତି ଖୋଦ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଆମର ପାଣି ଯଦି ଲାଞ୍ଜିଗଡ଼ ପହଞ୍ଚି ପଛେ ଆମର ଗୋଡ଼ ତଲେ ଥାଇକରି କାହିଁକି ପାଣି ନେଇ ଦେଉଛନ୍ ସରକାର? ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଆମର ପାଣି ଯାଉଛେ, ଏଇ ପାଣିକେ ଆମକୁ ଉଠେଇକରି ଉଠା ଜଳସେଚନ କରିକରି ଦଉନ୍ ବୋଲି ସରକାର କହୁଛନ୍ ସତ୍ କଥା, କିନ୍ତୁ ସେ ସହର ଏରିଆକୁ ଦେଖିକି ବିକାଶ ହେଇଛି ବୋଲୁଛନ୍, କିନ୍ତୁ ଗ୍ରାମରେ ହୋଇନି। ଗ୍ରାମରେ ପୁରା ଦୁଃଖ ଦେଖିକରି ସେମାନେ ଖୁସି ବୋଲୁଛନ୍, ଖାଲି ଇଲେକ୍ସନ୍ ଆସିଲେ ଆମେ ଖୁସି, ତ ତମେ ଖୁସି ବୋଲୁଛନ୍। ଦୀର୍ଘ ଦିନ ହେଲା ଆମ ଅଞ୍ଚଳରେ ବର୍ଷା ଏତେ ଭଲ ଭାବେ ହେଇନାହିଁ, ମୁଁ କିଛି ଦିନ ହେଲା ଦେଖୁଛି ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ପାଣିର ଟିକେ ଅଭାବ ରହିଛି, ଖାସ କରି ଆମର ଲାଞ୍ଜିଗଡ଼ ଏରିଆରେ। ତଥାପି ଆମେ RWSSର ଯେଉଁମାନଙ୍କୁ ଅଛୁ ସେମାନଙ୍କୁ ଆମେ ଟାଇମଲି ରିଭ୍ୟୁ କରିକି ସେମାନଙ୍କୁ କହୁଛୁ, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଅଭାବ ରହୁଛି ସେ ଟ୍ୟାଙ୍କର ଯୋଗେ ପାଣି ସପ୍ଲାଏ କରିବେ, କିମ୍ବା ଯାହା କେଉଁଠି ପାଇପ୍ର ଯଦି ଫାଟିଯାଇଛି ବା ଅସୁବିଧା ହେଇଛି ଠିକ୍ ଠିକ୍ ମରାମତି କରିବେ। ଏ ବିଷୟରେ ଆମେ ସବୁବେଳେ ସେମାନଙ୍କୁ କହୁଛୁ, ସେମାନଙ୍କୁ ନିର୍ଦ୍ଦେଶ ଦେଉଛୁ, ପ୍ରତି ସପ୍ତାହରେ ବି ରିଭ୍ୟୁ ହେଉଛି ଏ ବିଷୟରେ। ଗୋଟିଏ ପଟେ କରୋନାର ଭୟ ଓ ଅନ୍ୟ ପଟେ ଜଳ କଷ୍ଟ, ଆଉ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଲୋକଙ୍କ ପାଇଁ ପାଲଟିଛି ସାତ ସପନ, ଆଉ ସରକାରଙ୍କ ଘୋଷଣା ପାଲଟିଛି ଧୂଆଁ ବାଣ। କଳାହାଣ୍ଡିରୁ ଯଶବନ୍ତ ଧକଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।